ମ୍ୟାମ୍ ନମସ୍ତେ। ନମସ୍ତେ। ମ୍ୟାମ୍, ଆପଣଙ୍କ ନାଁ କ'ଣ? ମୋ ନାଁ ନଳିନୀ ପ୍ରଭା ସରାବୁ ଆଉ ମୁଁ କାଉଡୋଲାରୁ ଆସିଛି। ମୋ ମାଆଙ୍କ ନାମ ପୁଷ୍ପା ମଞ୍ଜରୀ ସରାବୁ। ଆପଣଙ୍କ ମାଆକୁ କ'ଣ ହେଇଥିଲା, ଏଇ ହସ୍ପିଟାଲକୁ, ଏମ୍ ଏସ୍ ମିଡାକ୍ସ ହସ୍ପିଟାଲକୁ ଆଣିଥିଲେ? ମୋ ମାଆଙ୍କର ଯେନ୍ ଲେଫ୍ଟ ସାଇଡ଼୍ର ଗୋଡ଼ ପୁରା ବ୍ରେକ୍ ହେଇଯାଇଥିଲା, ସେଥିପାଇଁ ଆମେ ଏଇ ମେଡ଼ିକାଲକୁ ଆସିଲୁ। ତ ଆପଣ ଯେତେବେଳେ ଆସିଥିଲେ, ତ ଆପଣ କେଉଁ ଡକ୍ଟରକୁ ପରାମର୍ଶ ନେଇ ମାନେ ଦେଖେଇଥିଲେ? କେମିତି କ'ଣ କରିଥିଲେ? ମାନେ ଗୋଡ଼ ଫ୍ରାକ୍ଚର୍ ହେଇଯାଇଛି କହୁଥିଲେ ପୁରା, ତ କେମିତି କ'ଣ କରିଥିଲେ? ଆମେ ଯେତେବେଳେ ମେଡ଼ିକାଲକୁ ଆସିଥିଲୁ, ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ପରାମର୍ଶରେ ସେ କହିଲେ ତ ମାଆଙ୍କର ବେଶୀ ଇଞ୍ଜରି ହେଇଛି, ଅପରେସନ୍ କରିବା ପାଇଁ ହେବ କହିଲେ। ତ ସେ କହିଲେ, ତୁ ଚିନ୍ତା ନ କର ଝିଅ, ତୁ ମାଆଙ୍କୁ ମୁଁ ଠିକ୍ କରିଦେବି କହିଲେ ସେ। ତ ଆପଣଙ୍କ ଯେଉଁ ଅପରେସନ୍ ମାନେ କେମିତିଆ କ'ଣ ହେଇଥିଲା, ମାନେ କେଉଁ ହିସାବରେ ହେଇଥିଲା? ଆମେ 22 ତାରିଖ ଏଇଠି ଆସିଥିଲୁ। 23 ତାରିଖ ଦିନ ମାଆଙ୍କର ଅପରେସନ୍ ହେଇଥିଲା। ଦୀର୍ଘ 5 ଘଣ୍ଟା ଧରି ଅପରେସନ୍ ହେଇଥିଲା। ତ ଡକ୍ଟରମାନେ କେମିତି ଆପଣଙ୍କୁ, ପେସେଣ୍ଟଙ୍କ ମାଆଙ୍କୁ ଦେଖିବା ପାଇଁ କେମିତି ଆସିଥିଲେ? ଡକ୍ଟର ଡେଲି ଆସିଥିଲେ ମାଆଙ୍କୁ ଦେଖିବା ପାଇଁ ଓ ଡେଲି ଡ୍ରେସିଂ କରୁଥିଲେ। ମାଆଙ୍କର ପ୍ରତିଦିନ ଡ୍ରେସ୍ ଗାଉନ୍ ସବୁ ଚେଞ୍ଜ ହୁଏ, କୁଣ୍ଡେଇ ହୁଏ, ବଡ଼ି ପୁରା ୱାଶ୍ କରି କରୁଥିଲେ। ଆଉ ଖାଇବା ଉପରେ ଆପଣଙ୍କର କେମିତି ଥିଲା? ଖାଇବା ବହୁତ ଭଲ ଥିଲା। ଜଣେ ପେସେଣ୍ଟ କେମିତି ଖାଇବ, ସେଟା ପୁରା ଧ୍ୟାନରେ ରଖି ଏଠାକାର ଷ୍ଟାଫ୍ ମାନେ ଦେଇଥିଲେ। ତ ମ୍ୟାମ୍, ଆପଣ ଏ ଯେଉଁ ମାଆଙ୍କୁ ଏବେ ନେଇକି ଯିବେ, ତ ଆପଣଙ୍କର ଫିଲ୍ କ'ଣ, କେମିତି କ'ଣ ଏବେ ଅଛି? ଏବେ ମା ପୁରା ସମ୍ପୂର୍ଣ୍ଣ ଠିକ୍ ହେଇଛନ୍ତି। ଯେତେବେଳେ ଆସିଲୁ, ଏଠାକାର ପୁରା ଷ୍ଟାଫ୍ ବହୁତ କେୟାର ନେଲେ। ଡକ୍ଟର, ସ୍ପେଶାଲିଷ୍ଟ ଷ୍ଟାଫ୍ ସବୁ ସମସ୍ତେ ବହୁତ ଠିକ୍ ଭାବରେ କେୟାର ନେଲେ। ତେଣୁ ମୋ ମା ଟିକେ ବେଟର୍ ଫିଲ୍ କରୁଛନ୍ତି। ତ ତେଣୁ thank you M S hospital, Medex hospital. ମୋ ମାଆଙ୍କୁ ଏତେ ଶୀଘ୍ର ଠିକ୍ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।